ପରିବର୍ତ୍ତନଶୀଳ ସମୟ ମଧ୍ୟରେ ତାଳ ଦେଇ ଆମର ଚଳଣି ମଧ୍ୟ ବଦଳି ଯାଇଛି। ସାଧାରଣତଃ ଘର ଲୋକମାନେ ଖାଇବା ଅପେକ୍ଷା ପ୍ରଥମେ ହୋଟେଲରେ ଖାଉଥିଲେ, ଏବେ ହୋଟେଲକୁ ଛାଡ଼ି ଲୋକମାନଙ୍କର ବିଶେଷ କରି ଯୁବପିଢ଼ିମାନଙ୍କର ଢାବାରେ ବସି ଖାଇବାରେ ଗୋଟେ ସଉକ ବଢ଼ିଯାଇଛି। ଆଜି ଆମେ ଆପଣଙ୍କୁ ନେଇ ଆସୁଛୁ ଅନୁଗୁଳ ସହର ଉପକଣ୍ଠରେ ଥିବା କୁମଣ୍ଡ ଦେଉଳବେଡ଼ା ସାହିରେ ଥିବା ଓମ୍ ଶାନ୍ତି ଢାବା, ଯାହାକି ବହୁତ ଦିନରେ କ'ଣ ରାତିରେ କ'ଣ ରସ୍ ରହୁଛି। ଏଥିପାଇଁ ଏଠି ଯେଉଁ ରୋଷେଇ ମିସ୍ତ୍ରୀ ଅଛନ୍ତି, ତାଙ୍କ ହାତରେ କ'ଣ ଜାଦୁ ଅଛି କେ ଜାଣି ତାଙ୍କର ସୁସ୍ୱାଦୁ ବ୍ୟଞ୍ଜନ ସବୁ ଖାଇବା ପାଇଁ ସହରର ଯୁବପିଢ଼ି ମଧ୍ୟ ଟିକି ଗହଳି କରୁଛନ୍ତି। ଆଜି ଆମେ କିଛି ଆପଣଙ୍କୁ ସେଇ ହୋଟେଲ ବିଷୟରେ କହୁଛୁ, ଯେଉଁ ଓମ୍ ଶାନ୍ତି ଢାବା, ତା'ର ସତ୍ତ୍ୱାଧିକାରୀ ଯିଏ ଏଠିକାର ସ୍ଥାନୀୟ ଲୋକ ଏବଂ ତାଙ୍କ ନେତୃତ୍ୱରେ ଯେଉଁ ରାଜ ମିସ୍ତ୍ରୀ ଅଛନ୍ତି, ରୋଷେଇ ମିସ୍ତ୍ରୀ ଏବଂ ପିଲାମାନେ ଅଛନ୍ତି, ଅତି ସୁନ୍ଦର ଭାବେ ପରିବେଷଣ କରୁଛନ୍ତି ଏବଂ ପରିଷ୍କାର ପରିଚ୍ଛନ୍ନ ରଖୁଛନ୍ତି। ଆସନ୍ତୁ ଆମେ ଦେଖିବା ତାଙ୍କର କ'ଣ କ'ଣ ସବୁ ଆଇଟମ୍ ରୋଷେଇ ହେଉଛି, ଯାହାକି ଆମର ସ୍ଥାନୀୟ ଯୁବପିଢ଼ିମାନଙ୍କୁ ପସନ୍ଦ ଯୋଗ୍ୟ ହେଉଛି। ଆମର ଢାବାରେ ପହଞ୍ଚିଲେଣି, ଏଠି କ'ଣ ବିଶେଷତ୍ୱ ରହୁଛି? ଏଠି ଆମର ଖାଇବା ପାଇଁ ଆରମ୍ଭ କରି
ସବୁ ଜିନିଷ ସବୁ ମାନେ ଭଲସେ ମିଳୁଛି। ଆମର ରୋଷେଇ ଭାଇମାନେ ପୁରା ଭଲସେ ଟେଷ୍ଟରେ ସବୁ ଦେଇଛନ୍ତି, ଆଉ ଆମେ ବହୁତ ଦୂରରୁ ବି ଆସିକି ଖିଆପିଆ କରିକି ଯାଉଛୁ, ଆଉ ବହୁତ ମଧ୍ୟ ବି ଭିଡ଼ ଫିଡ଼ ହୁଏ। ପରିଚୟ କ'ଣ କେଉଁଠୁ ଆସିଥିଲେ କ'ଣ? ବାକି ମୁଁ ହେଉଛି ବିଷ୍ଣୁସେନ ପ୍ରଧାନ, ରେଙ୍ଗାଲିରେ ଆମକୁ ଆସିଥିଲି, ଅନୁଗୁଳ ହସ୍ପିଟାଲ ଆସିଥିଲି। ଆଚ୍ଛା, ଅନୁଗୁଳ ହସ୍ପିଟାଲ ଆସିଲେ, ଅନୁଗୁଳ ହସ୍ପିଟାଲ କାମ ସାରିଲା ପରେ ଅନୁଗୁଳ ସହରରେ ବହୁତ ହୋଟେଲ ଅଛି, ଆପଣ ସେଥିରେ କାହିଁକି ଏଠି କାହିଁକି ଆସିକି ଖାଇଲେ? ନାଇଁ ନାଇଁ, ଦେଖନ୍ତୁ ମୋ ଜାଣିବାରେ ଜାଣିବାର ନୁହଁ, ମୁଁ ବହୁତ ଦିନ ଦୀର୍ଘ 5-6 ବର୍ଷ ହେବ ଏଠି ଖାଇ ଆସୁଛି ବାରମ୍ବାର। ଏଠିକାର ପ୍ରିପାରେସନ ଆଉ ପଇସା ହିସାବରେ ବି ଯାହା ଖାଦ୍ୟ ମିଳୁଛି ସେ ଖାଦ୍ୟ ଆମେ ବହୁତ ମିଳିବ। ମ୍ୟାଡ଼ାମ ଆପଣ ଟିକେ କୁହନ୍ତୁ, ଏଇ ଯେଉଁ ହୋଟେଲର ଆପଣ ଜଣେ ଗୃହିଣୀ, ଏଇ ରୋଷେଇ ଏଠିକା ରୋଷେଇ କେମିତି କ'ଣ ଲାଗୁଛି, ଏଠିକା ବ୍ୟବହାର କେମିତି କ'ଣ? ଭଲ ଲାଗୁଛି, ଭଲ ଧନ୍ୟବାଦ। ଆସିଲା ପରେ କେତେ କାହିଁକି ଖାଉଛନ୍ତି, କ'ଣ ଅସୁବିଧା? ଭଲ ଲାଗେ, ଘରକୁ ଯିବା ପାଇଁ ମ୍ୟାଡ଼ାମ ଏଠିକାର ପ୍ରସ୍ତୁତି ରୋଷେଇ ଯେଉଁ ହେଉଛି କେମିତି କ'ଣ ଆପଣଙ୍କୁ ଲାଗୁଛି, କ'ଣ ଭଲ ହେଉଛି? କ'ଣ ଆପଣଙ୍କ ଯେ ଯାଦୁ ଅଛି ଯେ ବହୁତ ଲୋକ ସହରକୁ ଏଠି ଖାଇବାକୁ ପଳେଇ ଆସୁଛନ୍ତି, ଆପଣଙ୍କର କ'ଣ ରୋଷେଇ ଶୈଳୀ କ'ଣ ସବୁ ସ୍ୱତନ୍ତ୍ର ରଖୁଛନ୍ତି? କ'ଣ କେମିତି ଆପଣଙ୍କ ହାତରେ ଯାଦୁ ଅଛି ଯେ ଲୋକମାନେ ସହର ଛାଡ଼ିକି ଏଠି ପଳେଇ ଆସୁଛନ୍ତି ଖାଇବା ପାଇଁ? ଏଇ ଓମ୍ ଶାନ୍ତି ଢାବାରେ ଆପଣ କେତେ ଜାଣି ମିସ୍ତ୍ରୀ ଭାବରେ କାମ କଲେଣି? ଆଚ୍ଛା, ଏବେ କ'ଣ ହେଉଛି ଏତେ ଭଲ ଯେ ଏତେ ଭିଡ଼ ହେଉଛି, ସବୁବେଳେ ଦିନ ସବୁବେଳେ ଭିଡ଼ ଚାଲିଛି ଗ୍ରାହକ ମାନଙ୍କର? ଆଜି ଆମେ ଆପଣମାନଙ୍କୁ ଅନୁଗୁଳ ସହର ଉପଖଣ୍ଡସ୍ଥ କୁମଣ୍ଡଠାରେ ଥିବା ଓମ୍ ଶାନ୍ତି ଢାବାର ଖାଦ୍ୟ ପ୍ରଣାଳୀ, ରୋଷେଇ ପ୍ରଣାଳୀ ଏବଂ ଗ୍ରାହକମାନଙ୍କର ବିବୃତି ଆପଣଙ୍କୁ ପ୍ରଦର୍ଶନ କଲୁ। ଆପଣଙ୍କୁ କେମିତି ଲାଗିଲେ ଆମକୁ ଜଣାଇବେ, ଏବଂ ଯଦି ଆପଣମାନଙ୍କ ପାଖରେ ସେମିତି ଆପଣଙ୍କ ବ୍ୟବସାୟ ପ୍ରତିଷ୍ଠାନ, କିଛି ଭଲ ବ୍ୟବସାୟ ପ୍ରତିଷ୍ଠାନ ଅଛି ବା କୌଣସି ଦେବାଦେବୀଙ୍କ ପୀଠ ଅଛି, ଆମକୁ ନିମ୍ନ ମୋବାଇଲ ନମ୍ବର ଯୋଗାଯୋଗ କଲେ ଆମେ ତାକୁ ଯାଇକି ମଧ୍ୟ ରେକର୍ଡିଂ କରି ଆପଣମାନଙ୍କୁ ପ୍ରଦର୍ଶନ କରିବୁ। ଧନ୍ୟବାଦ।